ପୁନର୍ବାର ଆପଣମାନଙ୍କ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼ ଆଉ ଜୟ ମସି ଆଉ ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକ, ଅନେକ ପ୍ରଭୁଙ୍କର ଦାସଦାସୀମାନେ, ଅନେକ ଲୋକ ଅଛନ୍ତି କି ପ୍ରଭୁରେ 20 ବର୍ଷ, 15 ବର୍ଷ, 10 ବର୍ଷ, ଅନେକ ବର୍ଷ ପ୍ରଭୁରେ ରହିଲା ମାତ୍ରେ ବି, ପ୍ରଭୁଙ୍କର ସେବା କଲା ମାତ୍ରେ ବି କହୁଛନ୍ତି କି ମୋର ଅଭାବ ହେଉଛି, ମୋର କମି ହେଉଛି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ଇନକରେଜ୍ କରିବାକୁ ଚାହେଁ। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଯେ ଆପଣା ଭୂମିକୁ ଚଷେ ସେ ଯଥେଷ୍ଟ ଆହାର ପାଇବ। ହଁ, ଯେ ଆପଣା ଭୂମିକୁ ଚଷେ ସେ ଯଥେଷ୍ଟ ଆହାର ପାଇବ, ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ଆମର ଭୂମି କେଉଁଟା? ଆମର ଭୂମି ହେଉଛି ଆମମାନଙ୍କର ଫିଲ୍ଡ, ଆମମାନଙ୍କର ବିଶ୍ୱାସୀ, ଆମମାନଙ୍କର ଚର୍ଚ୍ଚ, ଯେଉଁଟାକି ଆମର ଭୂମି। ସେଇଟା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯଦି ଆମେ ସେଇ ଜାଗାରେ ଯଦି ଆମେ ବିଶ୍ୱସ୍ତ ଭାବେ ଆମେ ଯଦି ପରିଶ୍ରମ କରିବୁ, ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ କହେ ଆମେ ଯଥେଷ୍ଟ ଆହାର ପାଇବୁ। ଆମମାନଙ୍କର କୌଣସି ମଙ୍ଗଳର ବିଷୟର ଅଭାବ ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ଏଇ ଜମିକୁ ଏବେ କ'ଣ କରୁଛନ୍ତି? ହଳ ଖସେଇ କରି କ'ଣ କରୁଛନ୍ତି? ଚଷୁଛନ୍ତି ଏଇଟା। ଆଉ ଯେତେବେଳେ ମାଟି ଉର୍ବର ହେଲା, ତାପରେ କ'ଣ କରିବେ? ଏଇଠି ବୀଜ ୟା ବୀଜ ଏଇଠି କୌଣସି ମଝି ବୁଣିବେ। ତାପରେ ଦେଖ, ଏଇଠି ପରିଶ୍ରମ କରିବାର ଫଳ ସେମାନେ ନିଶ୍ଚିତ ପାଇବେ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକ କହନ୍ତି, ପ୍ରଭୁଙ୍କର ଏତେ ଏତେ ବର୍ଷ ସେବା କଲେ ମଧ୍ୟ ଆଉ କହୁଛନ୍ତି କି ମୋର ଅଭାବ ହେଉଛି। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଅଭାବ ମୁଁ ଜାଣିପାରୁଛି, ଅଭାବ ହେବ। ଆମମାନଙ୍କର ଦିନେ ସମୟ ଥିଲା, ଦିନେ ଖାଇବାକୁ ହେଉ ୟା ଫାଇନାନ୍ସିଆଲ ହେଉ ୟା କୌଣସି ବିଷୟ ହେଉ, ଦିନେ ଆମମାନଙ୍କର କ'ଣ ହେଉଥିଲା? ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ସେଇଟା ସବୁଦିନ ଯଦି ରହୁଛି, ତାହେଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମର କିଛି ନା କିଛି ଆମର ଭୁଲ ରହିଛି। ତେଣୁକରି ଆମେ ସେ ଭୁଲକୁ ଆଗରେ ଠିକ୍ କରିବା। ଆଜି ଅନେକ ଲୋକ ସେବା ଛାଡ଼ି ଦିଅନ୍ତି, କ'ଣ ବୋଲିକରି? ପଇସାର କମି ବୋଲିକରି। ଅନେକ ଲୋକ କହନ୍ତି ମୋର ଫାଇନାନ୍ସିଆଲ କମି ହେଉଛି ବୋଲିକରି। ମାତ୍ର ବାଇବଲ ଆମମାନଙ୍କୁ କୁହେ, ଯଦି ଆମେ ଯୀଶୁ ଯଦି ଆମ ପାଖରେ ଅଛି, ତାଙ୍କର ସେବା ଯଦି କରୁଛି, ଯେ ଦାଉଦ ଯେମିତି କହିଲେ କ'ଣ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। କାହାର ଅଭାବ ହେଲେ ହେବ, ମାତ୍ର ମୋର ଅଭାବ ହେବ ନାହିଁ। କାହିଁକି? ସଦାପ୍ରଭୁ ମୋର ସେ ପ୍ରତିପାଳକ ଅଟନ୍ତି। ସେ ମୋର ଆବଶ୍ୟକ ସେ ପୁରା କରିବା ପରମେଶ୍ୱର ଅଟନ୍ତି। ତାର କେବେ କମି ହେବ ନାହିଁ ବୋଲିକରି ଦାଉଦ ରାଜା କହନ୍ତି। ସେମିତି ଆମମାନଙ୍କର ଜମିକୁ ଆମେ ଚଷିବା, ଆମେ ପରିଶ୍ରମ କରିବା, ନିଶ୍ଚିତ ଦିନେ ଆମମାନଙ୍କୁ ପ୍ରଭୁ ଫଳ ଦେବେ। ବାଇବଲ ଲେଖା ଅଛି, ଯୁବା ସିଂହମାନଙ୍କର ତାଙ୍କର କ୍ଷୁଧାର ଆଉ କ୍ଲେଶର କାରଣ ହେବ, ମାତ୍ର ଯେଉଁମାନେ ପରମେଶ୍ୱରଙ୍କର ସେବା କରନ୍ତି, ଯେଉଁମାନେ ପରମେଶ୍ୱରଙ୍କର ପଛରେ ଚାଲନ୍ତି, ତାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ମଙ୍ଗଳର ବିଷୟ କେବେ ଅଭାବ ହେବାକୁ ପ୍ରଭୁ ଦେବେ ନାହିଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ତେଣୁକରି ଆମେ ସଦାସର୍ବଦା ଆମେ ଲୋକମାନଙ୍କ ଉପରେ ନିର୍ଭର କରିବାଟା ଆମେ ଛାଡ଼ିଦେବା। ଆମମାନଙ୍କର ପ୍ରତ୍ୟେକ ସଂସ୍ଥା ଉପରେ ନିର୍ଭର କରିବାଟା ଆମେ ଛାଡ଼ିଦେବା। ଆମେ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି, ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ବିଶ୍ୱସ୍ତ ଭାବେ ଆମେ ସେବା କରିବା, ବିଶ୍ୱସ୍ତ ଭାବେ ଆମେ ପରିଶ୍ରମ କରିବା। ନିଶ୍ଚିତ ପ୍ରଭୁ, ବାଇବଲ ଯେମିତି କହେ, ନିଶ୍ଚିତ ଦୟା ଆଉ ମଙ୍ଗଳ ମୋର ଜୀବନ ଯାଏ ମୋର କ'ଣ ହେବ? ପଶ୍ଚାତବର୍ତ୍ତୀ ହେବ। ସେ ବାକ୍ୟ ଆମମାନଙ୍କର ଜୀବନରେ ସଫଳ ହେବ। ତେଣୁକରି ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଆମମାନଙ୍କର ଅସୁବିଧା, ଆମମାନଙ୍କର ସମସ୍ୟା, ଆମମାନଙ୍କର ଅଭାବ, ଏଇଟା କିଛି ସମୟ ପାଇଁ ଆସେ, ସବୁଦିନ ପାଇଁ ରହେ ନାହିଁ। ତେଣୁକରି ଏଇ ଭରସା, ଏଇ ବିଶ୍ୱାସ ପ୍ରଭୁ ଉପରେ ନିର୍ଭର କରି ଚାଲନ୍ତୁ, ପରିଶ୍ରମ କରନ୍ତୁ ଆଉ ପ୍ରଭୁଙ୍କ ଉପରେ ହିଁ ସଦାସର୍ବଦା ନିର୍ଭର କରି ଚାଲନ୍ତୁ। ସେ ଆମମାନଙ୍କର ଆବଶ୍ୟକ ପୁରା କରିବେ, କାରଣ ସେ ଆମମାନଙ୍କୁ ସେବା ଦେଇଛନ୍ତି, ସେ ଆମମାନଙ୍କୁ ଡାକିଛନ୍ତି। ତେଣୁକରି ବିଶ୍ୱାସ ଭାବେ ପ୍ରଭୁଙ୍କ ସହିତ ରୁହନ୍ତୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ